ଭଗବାନ ଆମଠାରୁ କ'ଣ ଆଶା କରନ୍ତି? ଆଜି ଏକ ଘଟଣା କହିବି ଯେଉଁଥିରେ ତୁମେ ଏହାର ସଠିକ୍ ଉତ୍ତର ପାଇପାରିବ। ଆଜିର ଦୁନିଆରେ ସେବା କହିଲେ କଥା ବେଶୀ କାମ କମ୍କୁ ବୁଝାଏ, କିନ୍ତୁ ଭଗବାନଙ୍କୁ କେହି ଠକି ପାରିବେ ନାହିଁ। ସେ ସର୍ବଜ୍ଞ ଓ ସଦା ଜାଗ୍ରତ। ଏକଦା ପରମେଶ୍ୱର ଓ ପାର୍ବତୀ ଶିବରାତ୍ରି ଦିନ ବାରାଣସୀ ଉପରେ ଆକାଶ ମାର୍ଗରେ ଯାଉଥିଲେ। ଲକ୍ଷ ଲକ୍ଷ ତୀର୍ଥଯାତ୍ରୀ ସେ ନଦୀ ଘାଟରୁ ମନ୍ଦିର ଓ ମନ୍ଦିର ପ୍ରାଙ୍ଗଣ ପର୍ଯ୍ୟନ୍ତ ସମସ୍ତ ସ୍ଥାନରେ ପୂର୍ଣ୍ଣ ହୋଇଥାନ୍ତି। ସେମାନେ ସମସ୍ତେ ପୂଜା ଆରାଧନା ଓ ଶିବଙ୍କ ସ୍ତୁତି ଆଦି ଗାନ କରୁଥାନ୍ତି। ପାର୍ବତୀ ଶିବଙ୍କୁ ଲକ୍ଷ୍ୟ କରି କହିଲେ, ପ୍ରଭୁ ଦେଖ, ଭକ୍ତମାନଙ୍କର ଏ କି ବିପୁଳ ସମାଗମ। ଆଜି ପୁରା ଦିନରେ ଏମାନଙ୍କ ହୃଦୟ ଏପରି ଭକ୍ତି ରସରେ ପୂର୍ଣ୍ଣ ଯେ ଏ ସମସ୍ତେ ନିଶ୍ଚୟ ମୃତ୍ୟୁ ପରେ ସ୍ୱର୍ଗବାସୀ ହେବେ। କିନ୍ତୁ ସ୍ୱର୍ଗରେ ଏତେ ଲୋକଙ୍କ ପାଇଁ ସ୍ଥାନ କୁଆଡ଼ୁ ଆସିବ? ଶିବ ପାର୍ବତୀଙ୍କ ଏପରି ସରଳତା ଦେଖି ହସିଲେ ଓ କହିଲେ, ଯଦି ଶିବରାତ୍ରି ଦିନ ବାରାଣସୀ ଆସୁଥିବା ପ୍ରତ୍ୟେକ ତୀର୍ଥଯାତ୍ରୀ ସ୍ୱର୍ଗକୁ ଯାଇପାରୁଥାନ୍ତେ, ତେବେ ବାରାଣସୀ ହିଁ ଏକ ସ୍ୱର୍ଗପୁରୀ ହୋଇଯାଆନ୍ତା। ଏମାନେ ସମସ୍ତେ ଏତେ ସ୍ୱାର୍ଥପର ଯେ ସ୍ୱର୍ଗରେ ପ୍ରବେଶ କରିବାର ଅଧିକାର ବି ପାଇବେ ନାହିଁ। ଚୋରି କରିଥିବା ଟଙ୍କାରେ ଯେଉଁ ଚୋର ବାରାଣସୀକୁ ଟିକଟ କରି ଆସିଛି, ସେ କ'ଣ ସ୍ୱର୍ଗରେ କେବେ ପହଞ୍ଚି ପାରିବ? ପବିତ୍ରତା, ପ୍ରେମ ଓ ସତ୍ୟ କେବଳ ପ୍ରଶାନ୍ତିର ଦ୍ୱାର ଉନ୍ମୁକ୍ତ କରିପାରେ, ବାହ୍ୟ ଆଡ଼ମ୍ବର ପୂର୍ଣ୍ଣ ପୂଜା ଆରାଧନା ନୁହେଁ। ଆସ, ମୁଁ ପ୍ରମାଣ କରିଦେବି ସେ ମୋ କହିବା କଥା ସତ ଓ ଏମାନଙ୍କ ମଧ୍ୟରେ କେତେଜଣ ସ୍ୱର୍ଗରେ ପହଞ୍ଚି ପାରିବେ ତା ମଧ୍ୟ ତୁମେ ଜାଣିପାରିବ। ଏହା କହି ଶିବ ପାର୍ବତୀ ଦୁଇଜଣ ବୃଦ୍ଧ ଜରାଜୀର୍ଣ୍ଣ ଭିକ୍ଷୁକ ବେଶରେ ବାରାଣସୀର ସହରରେ ପ୍ରବେଶ କଲେ। ମନ୍ଦିରକୁ ଯାଉଥିବା ଗୋଟିଏ ଗଳି ରାସ୍ତାରେ ବୃଦ୍ଧାଙ୍କ କୋଳରେ ବୃଦ୍ଧ ଶୋଇଥାନ୍ତି ଓ ଶୋଷରେ ଆଉଟୁ ପାଉଟୁ ହୋଇଥାନ୍ତି। ଭୀଷଣ ତୃଷାରେ ଜିଭ ପାଟି ଶୁଖି ଯାଇଥିବାରୁ ସେ ବହୁ କଷ୍ଟ ପାଉଥାନ୍ତି। ତେଣୁ ବୃଦ୍ଧାଟି ବିକଳ ହୋଇ ସମସ୍ତ ଯାତ୍ରୀଙ୍କୁ ନିବେଦନ କରୁଥାଏ, ଦୟାକରି ଏ ଲୋକଟିକୁ ଜଳ ଟୋପାଏ ଦେଇ ମୋ ପାଇଁ ତାଙ୍କର ଜୀବନ ବଞ୍ଚାଅ। ଶହ ଶହ ତୀର୍ଥଯାତ୍ରୀ ଗଙ୍ଗାରୁ ଜଳପୂର୍ଣ୍ଣ ପାତ୍ରମାନ ନେଇ ସେହି ରାସ୍ତା ଦେଇ ମନ୍ଦିର ଅଭିମୁଖେ ଯାତ୍ରା କରୁଥାନ୍ତି, କିନ୍ତୁ କେହି ଜଣେ ବି ବୃଦ୍ଧାଙ୍କ ବ୍ୟାକୁଳତାକୁ କାନ ଦେଉନଥାନ୍ତି ବା ବୃଦ୍ଧଙ୍କର ଦୁଃଖ ଉପଶମ କରୁନଥାନ୍ତି। ବରଂ ତାଙ୍କ ଭିତରେ କେତେକ ବୃଦ୍ଧାକୁ ଏପରି ରାସ୍ତା ଓଗାଳି ଜଳ ଭିକ୍ଷା କରୁଥିବାରୁ ଅଭିଶାପ ଦେଉଥାନ୍ତି, ତ କେତେକ ତାଙ୍କୁ ରାସ୍ତାରୁ ବାହାରି ଯିବା ପାଇଁ ଆଦେଶ ଦେଉଥାନ୍ତି। ଆଉ କେତେକ ଏହିପରି ଭିକ୍ଷାବୃତ୍ତିର ନିନ୍ଦା କରିବା ସଙ୍ଗେ ସଙ୍ଗେ ପୋଲିସ ଏହାର ନିରାକରଣ କରିବା ଉଚିତ ବୋଲି ମତ ପ୍ରକାଶ କରୁଥାନ୍ତି। ତାଙ୍କ ମଧ୍ୟରୁ ଜଣେ ଦୁଇ ଜଣ ଏପରି ଦୃଶ୍ୟ ଦେଖି ହସୁଥାନ୍ତି ଏବଂ ବୃଦ୍ଧା ଏପରି ଚିତ୍କାର କରି ଅନ୍ୟମାନଙ୍କ ଦୃଷ୍ଟି ଆକର୍ଷଣ କରିବାକୁ ବସିଛନ୍ତି ବୋଲି ମନ୍ତବ୍ୟ ପ୍ରକାଶ କରୁଥାନ୍ତି। ପୁଣି କେତେକ ମନ୍ଦିରରୁ ପୂଜା ସାରି ଆସିଲା ପରେ କିଛି ଜଳ ଦେଇପାରିବେ ବୋଲି କହି ଚାଲି ଯାଉଥାନ୍ତି। ଏହିପରି ଶହ ଶହ ଯାତ୍ରୀଙ୍କ ମଧ୍ୟରୁ କାହାରି ଜଣକର ବି ହୃଦୟ ଏପରି ଦୁଷ୍ଟ ଅସହାୟ ବୃଦ୍ଧ ବୃଦ୍ଧାଙ୍କ ପାଇଁ ତରଳିଲା ନାହିଁ। ଶେଷରେ ଜଣେ ପକେଟ ମାରୁ, ଯେ କି ବାରାଣସୀ ଆସିଥିଲା ତା ଧନ୍ଦା କରି କିଛି ଉପାର୍ଜନ କରିବାକୁ ଆସି ଏମାନଙ୍କ ନିକଟରେ ପହଞ୍ଚିଲା। ତା ମନରେ ବୃଦ୍ଧଙ୍କ ଅବସ୍ଥା ଦେଖି ସହାନୁଭୂତି ଆସିଲା। ତେଣୁ ସେ ବୃଦ୍ଧଙ୍କ ଆଗରେ ଆଣ୍ଠୁ ମାଡ଼ି ବସି ନିଜ ପାଖରେ ଥିବା ଶୁଖିଲା ଲାଉ ତୁମ୍ବାରୁ ପାଣି ପାଇଁ କାଢ଼ି ବୃଦ୍ଧଙ୍କୁ ଦେବାକୁ ଉଦ୍ୟତ ହେଲା। ଏହି ସମୟରେ ପାର୍ବତୀ ଲୋକଟିକୁ ପରୀକ୍ଷା କରିବାକୁ ତଥା ତାହାର ଆଉ କିଛି ଭଲ ଗୁଣ ଅଛି କି ନାହିଁ ଜାଣିବାକୁ ଚାହିଁଲେ। ତେଣୁ ପଚାରିଲେ, ଭାଇ, ତୁମକୁ ତୁମର ସାହାଯ୍ୟ ପାଇଁ ବହୁତ ଧନ୍ୟବାଦ, କିନ୍ତୁ ଦୟାକରି କହିପାରିବ କି ତୁମେ ଅତୀତରେ ଆଉ କି ସତ୍କର୍ମ ସବୁ କରିଛ? ସେ ସବୁ ଶୁଣିଲେ ହିଁ ମୋର ସ୍ୱାମୀ ଅତୀତରେ ତୁମର ଏ ପାଣି ଆନନ୍ଦରେ ପିଇପାରିବେ। ତା ଛଡ଼ା ତାଙ୍କର ଏହି ଶେଷ ମୁହୂର୍ତ୍ତରେ ଜଳଦାନ କଲାବେଳେ ତୁମେ ଯଦି ତୁମର ସତ୍କର୍ମ ଗୁଡ଼ିକୁ ବର୍ଣ୍ଣନା କର, ତେବେ ତାହାର ସୁଫଳରୁ ମଧ୍ୟ କିଛି ଅଂଶ ତୁମେ ମୋ ସ୍ୱାମୀଙ୍କୁ ଦାନ କରିପାରିବ। ସ୍ପଷ୍ଟବାଦୀ ଦସ୍ୟୁଟି ଉତ୍ତର ଦେଲା, ନା, ମୁଁ ଏ ପର୍ଯ୍ୟନ୍ତ କୌଣସି ସତ୍କର୍ମ କରିନାହିଁ। ଏଇ ପ୍ରଥମ ଥର ପାଇଁ ଅନ୍ୟ ଜଣଙ୍କ ଦୁଃଖରେ ମୋ ହୃଦୟ କାନ୍ଦିଛି। ବାରାଣସୀ ମନ୍ଦିରର ଦେବତା ବିଶ୍ୱେଶ୍ୱର ମୋ କଥାର ସାକ୍ଷୀ। ଏହା କହି ବୃଦ୍ଧଙ୍କ ପାଟିରେ ସେ ମୂଲ୍ୟବାନ ପାଣି ଢାଳିବାକୁ ଲାଗିଲା।
संगे संगे भगवान शिव और पार्वती निज रूप ग्रहण कर से लोकटी को आशीर्वाद कले। तांको मतरे केवल से ही गोटे व्यक्ति स्वर्गलोक प्राप्ति पाई उपयुक्त विवेचित है, कारण लक्ष लक्ष यात्री मानक मध्यरु समस्त हृदय रे शून्यतारे ही परिपूर्ण थिला। सत्य और प्रेम यही दुईटी गुण द्वारा दस्यु भगवत करुणा लाभ करि पारिला। धन्यवाद।